ଜୟ ଜଗନ୍ନାଥ। ସନ୍ଧ୍ୟାରେ ଉଠିକିନା ଟିକେ ଦହି ପାଣି ପିଇଦେଲି ବନେଇକିନା। ତାପରେ ଟିକେ ଘର ଝାଡ଼ୁ କରିଦେଲି ପୁରା ସଫାକିରେ। ଟିକେ ଝାଡ଼ୁ ଫାଡ଼ୁ କରିକି ସଫା କରିଦେଲି ଘରକୁ ଆରାମରେ। ତାପରେ ଟିକେ ମୁଣ୍ଡରେ ତେଲ ଦେଇଦେଲି, କାହିଁକିନା ଧୋଇଥିଲି ମୁଣ୍ଡ ବଥା ଦିଏ ଏମିତି ବି ତେଲ ଦେଇଦେଲି। ତାପରେ ଯେତେ ବାସନ କୁସନ ଥିଲା ସବୁ ନେଇକି ଧୋଇ ସାରିକି ଆସିକିନା ସାଙ୍ଗେ ସାଙ୍ଗେ କପଡ଼ା ବଗେରା ସବୁ ଭାଙ୍ଗିକି ରଖିଦେଲି ଭଲସେ। ତାପରେ ପରିବା କାଟିଲି ରାତିର ପ୍ରିପାରେସନ୍ ପାଇଁ। ତାପରେ ହେଉଛି ଷ୍ଟାର୍ଟିଂ ହେଇଗଲା ବାଇଗଣ ପୋଡ଼ିଲି। ତାପରେ ରାତିରେ ଡିନର୍ ପାଇଁ ତରକାରୀ ରାନ୍ଧିଲି। ଆଉ ବାଇଗଣ ପୋଡ଼ା ଆଉ ରୁଟି ଆଉ ତରକାରୀ और ସ୍ପ୍ରାଇଟ୍ ପିଇକି ଶୋଇପଡ଼ିଲୁ।